ମଧ୍ୟପ୍ରଦେଶରେ ପୁଣି କଂଗ୍ରେସକୁ ଝଟକା। ସମାଜବାଦୀ ପାର୍ଟି ପରେ ଏବେ ମୈଦାନକୁ ଓହ୍ଲାଇବ ଜେଡିୟୁ। ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କଲା ନୀତିଶଙ୍କ ଦଳ। 2024 ଲୋକସଭା ନିର୍ବାଚନରେ ଏନ୍ଡିଏକୁ ପରାସ୍ତ କରିବାକୁ ଗଠିତ ବିରୋଧୀ ଦଳ ଏନ୍ଡିଏର ନେତାମାନେ ହୁଏତ ବିଜୟର ଲମ୍ବା ଦାବି କରିଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଏହି ମିଳିତ ମଞ୍ଚରେ ପ୍ରତିଦିନ ଏକ ନୂଆ ମତଭେଦ ଦେଖାଦେଇଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ସାମ୍ନାରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଛିଡ଼ା କରିଥିବାବେଳେ ବର୍ତ୍ତମାନ ବିରୋଧୀ ଦଳ ଇଣ୍ଡିଆରେ ଅନ୍ତର୍ଭୁକ୍ତ ଆଉ ଏକ ବଡ଼ ଦଳ ଏକୁଟିଆ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଛି ଏବଂ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ସମାଜବାଦୀ ପାର୍ଟି ପରେ କଂଗ୍ରେସକୁ ଟେନ୍ସନ୍ ଦେବା ଦଳ ଆଉ କିଏ ନୁହେଁ, ବରଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜେଡିୟୁ, ଯିଏକି ବିରୋଧୀ ଗଠବନ୍ଧନ ପାଇଁ ଦଳଗୁଡ଼ିକୁ ଏକତ୍ର କରିବାରେ ନିୟୋଜିତ ଥିବା ଦଳ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଜେଡିୟୁ ମଙ୍ଗଳବାର 5 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ଏହା ସହ ଜେଡିୟୁ ସୂଚିତ କରିଛି ଯେ ଏହା କୌଣସି ସହଯୋଗ ବିନା ରାଜ୍ୟରେ ପ୍ରାୟ 1 ଡଜନ ଆସନରେ ନିର୍ବାଚନ ଲଢ଼ିବ। ଟେଲିଗ୍ରାଫ ରିପୋର୍ଟ ଅନୁଯାୟୀ ଜେଡିୟୁର ବରିଷ୍ଠ ନେତାମାନେ କହିଛନ୍ତି ଯେ ବିରୋଧୀ ଦଳ ଇଣ୍ଡିଆର ଏକ ଅଂଶ ହୋଇ ସେମାନେ ମଧ୍ୟପ୍ରଦେଶରେ ସିଟ୍ ବାଣ୍ଟିବା ନେଇ ଏକ ଚୁକ୍ତିନାମା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ତାହା ହୋଇନଥିଲା ସେତେବେଳେ ଜେଡିୟୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବାଧ୍ୟ ହୋଇଥିଲା। ଏହି ତାଲିକା ପ୍ରକାଶ କରି ଜେଡିୟୁ ଏମ୍ଏଲ୍ସି ତଥା ଦଳର ସାଧାରଣ ସମ୍ପାଦକ ଆଫାକ୍ ଅହମ୍ମଦ ଖାନ୍ କହିଛନ୍ତି ଯେ ବର୍ତ୍ତମାନ ଦଳ ନିଜ ପ୍ରାର୍ଥୀଙ୍କୁ 5ଟି ଆସନରେ ପିଚୋର, ରାଜନଗର, ବିଜୟ ରାଜଭଗଡ, ଚାନ୍ଦୋଲା ଏବଂ ପେଟଲା ୱାର୍ଡରେ ପ୍ରାର୍ଥୀ ଦେଇଛି। ଆଫାକ୍ ଅହମ୍ମଦ ଖାନ୍ କହିଛନ୍ତି ଖୁବ୍ ଶୀଘ୍ର ଦ୍ୱିତୀୟ ତାଲିକା ମଧ୍ୟ ଜେଡିୟୁ ଦ୍ୱାରା ଘୋଷଣା କରାଯିବ, ଯେଉଁଥିରେ 7ରୁ 8 ନାମ ଅନ୍ତର୍ଭୁକ୍ତ ହୋଇପାରିବ। ଆମେ ଚାହୁଁଥିଲୁ ଯଦି ବିରୋଧୀ ସହଯୋଗୀ ଇଣ୍ଡିଆ ଅଧୀନରେ ମଧ୍ୟପ୍ରଦେଶରେ ଆସନ ବଣ୍ଟନ ହୁଏ ତେବେ ଏହା ସମସ୍ତଙ୍କ ପାଇଁ ଭଲ ହେବ, କିନ୍ତୁ ତାହା ହୋଇପାରିଲା ନାହିଁ। ଜେଡିୟୁ ମଧ୍ୟପ୍ରଦେଶରେ ଗତ କିଛି ଦଶନ୍ଧି ଧରି ସକ୍ରିୟ ରହିଆସିଛି ଏବଂ ଦଳ ମଧ୍ୟ ଜନସାଧାରଣଙ୍କ ସମର୍ଥନ ବି ହାସଲ କରିଛି। ଦଳର ନେତା ଓ କର୍ମୀମାନେ ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଥିଲେ ଏବଂ ଜେଡିୟୁ ଏହି ଇଚ୍ଛାକୁ ସମ୍ମାନ ଦେଇଛି। ରିପୋର୍ଟ ରାଇଜିଂ ଓଡ଼ିଶା।